ଯେଉଁମାନେ ଭଗବାନଙ୍କୁ ନିଜର ଶକ୍ତି ବୋଲି ମାନିଥାନ୍ତି ସେମାନେ ଜୀବନର କୌଣସି ପରିସ୍ଥିତିକୁ ମଧ୍ୟ ପାର କରି ଚାଲି ଯାଇଥାନ୍ତି। କୌଣସି ପରିସ୍ଥିତି ତାଙ୍କର କୌଣସି କେବେ ବି କୌଣସି କ୍ଷତି କରିପାରିନଥାଏ। ତେଣୁ ଡିୟର ଫ୍ରେଣ୍ଡସ୍, ଭଗବାନ ଆମ ସମସ୍ତଙ୍କର ଶକ୍ତି ଭାବରେ ଆମେ ଯଦି ପରିଗଣିତ କରୁଛେ ଏବଂ ନିଜକୁ ମାନୁଛେ ମଧ୍ୟ, ଏବଂ ସେଇ ବିଶ୍ୱାସ ଏବଂ ସେଇ ଶକ୍ତି ଦ୍ୱାରା ହିଁ ଆପଣ ଜୀବନର କୌଣସି କ୍ଷେତ୍ରରେ ଯଦି ଆପଣ କୌଣସି ଅସୁବିଧା ଭୋଗ କରୁଛନ୍ତି, ସବୁ ଅସୁବିଧାକୁ ଅତିକ୍ରମ ଆପଣ କରିପାରିବେ ଏବଂ ପ୍ରତ୍ୟେକ କାର୍ଯ୍ୟ ମଧ୍ୟ ଆପଣ ସାଧନ କରିପାରିବେ। ତେଣୁ ସେହି ଭଗବାନଙ୍କ ପାଖରେ ନିଜକୁ ସମର୍ପଣ କରିଦିଅନ୍ତୁ ଏବଂ ପ୍ରତି ବିପଦ ପ୍ରତି ଆପଦ ଯାହା ବି ସୁଖ ଦୁଃଖ ଠାରୁ ଆରମ୍ଭ କରି ସବୁ ଜିନିଷ ଯଦି ଆପଣ ସମର୍ପଣ କରିଦେଉଛନ୍ତି ଏବଂ ଭଗବାନ ପ୍ରତ୍ୟେକ ସ୍ଥଳରେ ପ୍ରତ୍ୟେକ କ୍ଷେତ୍ରରେ ପ୍ରତ୍ୟେକ ଜାଗାରେ ଆପଣଙ୍କ ସହିତ ରହିବେ ଏବଂ ଆପଣଙ୍କ ସହିତ ଛିଡ଼ା ହେବେ ଏବଂ ପ୍ରତିଟି ପରିସ୍ଥିତିକୁ ମଧ୍ୟ ଆପଣ ପାର କରିବା ପାଇଁ ଆପଣଙ୍କୁ ସାହାଯ୍ୟ କରିବେ। ନମସ୍କାର।